ଘରର ବଡ଼ ପୁଅ ଆଜ୍ଞା। ବାପାଙ୍କ ପରେ ପରେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାଏ। ସବୁ ଆଜ୍ଞା ଠିକ୍ ଠାକ୍ କରିଥାଏ। ସେଇ ଠିକ୍ ଠାକ୍ ଭିତରେ କିଛି ଭୁଲ ବୁଝାମଣାର ଶିକାର ମଧ୍ୟ ହେଇଯାଇଥାଏ। ଆଉ ସେଇ ଭୁଲ ବୁଝାମଣାର ଶିକାର କାହା ପାଇଁ ହେଇଥାଏ ଜାଣିଛନ୍ତି? ସେଇ ଘରର ଅତି ନିଜର ଲୋକଙ୍କର କୁମନ୍ତ୍ରଣରେ ଆଜ୍ଞା। ଯାହାକୁ ସେ ଭାବିଥାଏ ଅତି ନିଜର। ବାପା, ବୋଉ, ଭାଇ ଏଇମାନଙ୍କ କୁମନ୍ତ୍ରଣରେ ଆଜ୍ଞା ପୁରା ଚକ୍ରବ୍ୟୁହରେ ଫସି ଯାଇଥାଏ ବଡ଼ ପୁଅ ସେ ସମୟରେ। ଯଦି ଏଠି ପାଟି ଖୋଲୁଛି, ପରିବାର ଭିତରେ ଫାଟ ସୃଷ୍ଟି ହେଉଛି। କିଛି କୁହେନି, ନିଜ ହୃଦୟ ଭିତରେ ସବୁ ଦୁଃଖକୁ ଚାପି ରଖେ। କେତେବେଳେ ଅଜଣା ସୁନସାନ ରାସ୍ତାରେ ବହୁଥିବା ଆଖିର ଦୁଇ ଟୋପା ଲୁହକୁ ସେ ପୋଛି ଦେଇ ନିଜ ମନକୁ ଶାନ୍ତ କରିଦିଏ। ପୁଣି ସେଇ ଗୋଟିଏ ଚିନ୍ତାଧାରା ଭିତରେ ରୁହେ, ଇଏ ହେଉଛି ମୋ ଘର, ଇଏ ହେଉଛି ମୋ ପରିବାର, ଏହାକୁ ନେଇକି ମୁଁ ଆଗକୁ ବଢ଼ିକି ଯିବି।